ଭାଇ ତୁ ଯେ ଭିଡ଼ିଓଟା ଛାଡ଼ିଥିଲୁ ଯେ ସିଆଡ଼େ ପାଣି ସରିଗଲାଣି ବାଲେଶ୍ୱର ପଳେଇଥାନ୍ତି ଫୋନ କନେ ମୋବାଇଲ ଅନ୍ ହେଇଛି ନା କ୍ୟାମେରା କିସ ଇଏ କି ପରିସ୍ଥିତି ଇଏ ପରା ଯିବ ସେପଟକୁ ତଡ଼ି ଯା ଉପରେ ପହଞ୍ଚା ଯାଇକି ସିଏ ତ ଦୁଇଟା ଗୁଣ ଆସିକି ସେ କୋଉ ସେପଟୁ ଯିବ ବୋଲି ଗାଡି ବୁଡ଼ିଗଲା ନା ପଶିବ କି ସବୁ ଛୁଆ ପୁରା ଡେଇଁଯିବେ ତା ଉପରକୁ ହଁ ଭାଇ ଯାଅ ଦେଖ ମୁଁ କହିଲି ବୋଲି ଗଲା ଦେଖିଲୁ ମୁଁ ଏତେ ପର୍ଯ୍ୟନ୍ତ ଯାଉଥିଲା ପୁଣି ଆଉ ଥରେ କହିବି ଯିବ ହଉ ଯା ଯା ଘନ ଫଟୋ ଘନ ମୋ ଫଟୋଟା ଟିକେ ଉଠେ ଯାଉ ପେଲୁଛି ପେଲୁଛି ହେଲା ପେଲୁଛ ନା କ'ଣ ନେଇକି ଠିଆ ହେଇଛ ଆମର କ'ଣ ଏ ମାଲ ଯାଉନି କେନ ଗାଡି ବ୍ରେକ୍ ଛାଡ଼ୁନୁ ତାକୁ କହ ବ୍ରେକ୍ ଛାଡ଼ ଗଡି ଗଡି ପେଲ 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 ମିଟିକା ପେଲ ଏ ଭୁସି ଗଲା କାଡେ ବେ ଡବଲଟା ହେଲା।